हेलो। हेलो। हाँ हाँ कुह। तो काली तुमको कही तुम कहली व्यस्त अछ मुझे फ्री है कॉल कर तुम सहित अर्जेंट कथा अच्छी बोलिए तुम कॉल कल ना कि रिसीव कल ना हाँ हाँ कौन कौन अर्जेंट कथा अच्छे आज करुच कौन कौन अर्जेंट तुम एइठी अच्छे ऑफिस रे कौन तुम भल कहूँ किए तमें ना कौन पाई भल लगुच से भल भल कहली कौन हौ थैंक यू आउ थैंक यू कही ଆଉ କଣ କହୁଛ ଆଉ କଣ କହୁଛ हम କୋଉଠି बाहा ଅଛ को ତମେ ଏବେ चाहूँगी वा ହଉ ଥ୍ୟାଙ୍କ ୟୁ କୋଉଠି ଅଛ ଏବେ ତମେ ମୁଁ ଅଛି ବେଙ୍ଗଲୋରରେ କୋଉଠି ବେଙ୍ଗଲୋରରେ ବାଙ୍ଗାଲୋରରେ କଣ କରୁଛ ପ୍ଲମ୍ବିଂ ଲାଇନ୍ ସୁପରଭାଇଜର ଆଁ ଗୋଟେ କମ୍ପାନୀରେ ପ୍ଲମ୍ବିଂ ଲାଇନ୍ ରେ ସୁପରଭାଇଜର ଅଛି କେତେ ସାଲେରୀ ପାଉଛ 42,500 42,500 ଓହୋ ଏଜ୍ କେତେ ତୁମର 23 23 ଆଚ୍ଛା ଆଉ ଆଉ ସବୁ ଭଲ ଆମ ତମ ଅପେକ୍ଷାରେ ଅଛି ଆଉ ଭଲ କୋଉଠି ଆସିବ ଏବେ କୋଉ ଡ୍ୟୁଟି ଉପରେ ନା ରୁମ୍ ରେ ନା ନା ଏବେ ପ୍ରୋଜେକ୍ଟ ସାଇଟ୍ ରେ ଅଛି ଡ୍ୟୁଟି ଉପରେ ଅଛ ହଁ ହଁ ହଉ ହଉ ଶୁଣ ମୁଁ ଏବେ ଡ୍ୟୁଟିରେ ଅଛି ମୋ କାମରେ ବିଜି ଅଛି ମୁଁ 1 ବେଳକୁ ଖାଇବାକୁ ଆସିମି ସେ 1 ବେଳକୁ ମୁଁ ଫାଙ୍କା ହେଇଯିମି ଆଜି ଶନିବାର ହାଫ୍ ଡେ ମୁଁ ତମକୁ କଲ୍ କରିବି କଥା ହବା ହେଲା ଓକେ ଠିକ୍ ଅଛି ଓକେ ରଖିଲି ଆଜ୍ଞା